ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ମାସ, ଯାହାକି ମାର୍ଗଶିର ମାସ ଆରମ୍ଭ ହୋଇଯାଇଛି। ପ୍ରଥମ ପାଳି ଆମର ଅଲାଗି ପାଳି ଯାହାକୁ କୁହାଯାଇଥାଏ, ସେଇ ପାଳିରେ ଆମର ପଶେ ନାହିଁ ମାଣ ଓ ଝୋଟି ଚିତା ମଧ୍ୟ ବହୁତ ଲୋକ ପକାନ୍ତି ନାହିଁ। ତ ଆପଣଙ୍କ ଘରେ ଯେପରି ଥିବ ସେପରି ଆପଣ କରିବେ। ତ ଏହିପରି ଭାବରେ ପ୍ରଥମ ପାଳିଟି ଗଲା ପରେ ଦ୍ୱିତୀୟ ପାଳି ଆରମ୍ଭ ହେବାକୁ ଯାଉଛି, ଯାହାକି ନଭେମ୍ବର 17 ତାରିଖ ଦିନ ଗୁରୁବାର ଓଷା କରନ୍ତି ଓ ଆଉ କେତେକ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଗୁରୁବାର ଠାରୁ ଚନ୍ଦ୍ର ମତେ 5 ପାଳି ଗୁରୁବାର ଓଷା କରାଯାଇଥାଏ। ଅନେକ ସମୟରେ ମାର୍ଗଶିର ମାସର 5ଟି ଗୁରୁବାର ପଡ଼େ ନାହିଁ, 4ଟି ଗୁରୁବାର ପଡ଼ି ପୌଷ ଧନୁ ମାସକୁ ଶେଷ ଗୁରୁବାର ଚାଲିଯାଇଥାଏ। କିନ୍ତୁ ନିମ୍ନମତେ 5 ପାଳି ଗୁରୁବାର ଓଷା ମାର୍ଗଶିରର ଚନ୍ଦ୍ର ମାସର କୃଷ୍ଣ ବା ଶୁକ୍ଳ ଦୁଇ ପକ୍ଷ ମଧ୍ୟରେ ପୂରଣ ହେବା ଉଚିତ। ଗୁରୁବାର ଓଷା ଓ ମାଣବସା ପୁରାଣ ଅନୁସାରେ ପ୍ରଥମାଷ୍ଟମୀ ଗୁରୁବାର ପଡ଼ିଲେ ସେହିଦିନ ପ୍ରଥମାଷ୍ଟମୀ, ଅନ୍ୟ ବାରରେ ପଡ଼ିଲେ ପ୍ରଥମାଷ୍ଟମୀ ପର ଗୁରୁବାର ଠାରୁ ଓଷା ଆରମ୍ଭ ହୋଇଥାଏ। ମାର୍ଗଶିର ପୂର୍ଣ୍ଣିମା ମଧ୍ୟରେ ଯେତୋଟି ଗୁରୁବାର ପଡ଼ିବ, ସେହି 3 ବା 4 ପାଳି ଗୁରୁବାରରେ 5 ପାଳିର ଓଷା ପୂରଣ ହେବ। ପ୍ରଥମାଷ୍ଟମୀ ପୂର୍ବରୁ ଗୁରୁବାର ଓଷା କରିବା ବିଧେୟ ନୁହଁ। ଯଥା ଅଷ୍ଟମୀ ନ ହଉଣୁ ଯେବେ ଗୁରୁବାର ହୋଇ ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନ ଘେନଇ। ପ୍ରଥମ ପାଳି ଗୁରୁବାରରେ ଏକତ୍ର ପ୍ରଥମ ଓ ଦ୍ୱିତୀୟ ପାଳିରେ ବା ପ୍ରଥମ, ଦ୍ୱିତୀୟ, ତୃତୀୟ ପାଳିର ପୂଜା ମଧ୍ୟ ଏକା ସାଙ୍ଗରେ କରାଯାଇଥାଏ ଓ ପାଳି ଅନୁସାରେ ନୈବେଦ୍ୟ ଏକତ୍ର ଦିଆଯାଇଥାଏ। ଅବଶେଷ ପାଳିରେ ପୂଜା ଓ ଭୋଗ ଯଥା ପାଳିରେ କରାଯାଇଥାଏ। ଯେମିତିକି ପ୍ରଥମ ପାଳିରେ ଭୋଗ ଚିତଉ ଆଉ ତରଣ, ଦ୍ୱିତୀୟ ପାଳିରେ ଖଞ୍ଜାମୁଆଁ ଓ ପଣା, ତୃତୀୟ ପାଳିରେ ଦହି ଓ ଗୁଡ଼, ଚତୁର୍ଥ ପାଳିରେ ମଣ୍ଡା ପିଠା ଏବଂ ପଞ୍ଚମ ପାଳିରେ ସୁଆଳିଆ ପିଠା, ଭଜା ପିଠା ଭୋଗ ଦିଆଯାଏ। ମାଣ ବସେଇବା ପୂର୍ବରୁ କିଛି କାମ ଥାଏ, ଯାହାକୁ ପୂର୍ବରୁ ହିଁ ସାରିବାକୁ ପଡ଼ିଥାଏ। ଯେମିତିକି ଆମର ଖଟୁଲି ଆଉ ମାଆଙ୍କର ଯେଉଁ ବସ୍ତ୍ର କି ଯେଉଁ ଚୁନରି ଆମେ ମାଆଙ୍କ ଉପରେ ଦେଇଥିବା, ସବୁ ଜିନିଷ ଯାହାକି ମାଆଙ୍କର ପୂଜାରେ ଲାଗିଥାଏ, ଆମେ ରଖିଥାନ୍ତି ବର୍ଷ ସାରା, ସେମିତି ସେ ବନ୍ଦ ହେଇକି ଗୋଟେ ଜାଗାରେ ରହେ। ପୂଜା ପୂର୍ବରୁ ହିଁ ତାକୁ କାଢ଼ିକି ଧୁଆଧୁଇ କରାଯାଏ। ତାକୁ ଖାଲି ପାଣିରେ ଧୁଆଯାଇଥାଏ। ଖାଲି ପାଣିରେ ମାଆଙ୍କ ବସ୍ତ୍ର, ଯାହା ବି ଆପଣଙ୍କ ଖଟୁଲି, ମାଣ, ସେର ସବୁ ଧୋଇକି ଭଲରେ ଖରାରେ ଶୁଖେଇ ଦେବେ। ଖରାରେ ଶୁଖେଇଲା ବେଳେ ଟିକେ ଜଗିକି ରହିବେ। ଯେମିତି ମାଣ ଜିନିଷ ଶୁଖେଇଲା ବେଳେ ଜଗିକି ରହିକି ଶୁଖେଇବା କଥା, ଯାହାଫଳରେ ଆମର ସିଏ ଭଲରେ ଶୁଖିଯିବ। ତାପରେ ଆପଣଙ୍କ ଘରେ ଯାହା ବି ଜିନିଷ ପୂଜାରେ ଲାଗିବ, ସବୁ ଜିନିଷ ଯୋଗାଡ଼ କରି ରଖାଯାଇଥାଏ। ଯେମିତିକି ଶଙ୍ଖା ସିନ୍ଦୁର ମାଆଙ୍କୁ ଚଢ଼ାଯାଇଥାଏ। ଆଉ ଆମର ବାଳଭୋଗ ଲାଗି ଛେନା, ଗୁଡ଼, କଦଳୀ, କ୍ଷୀର। କ୍ଷୀର ଫିର ଆପଣ ଭୋଗ ବନେଇବା ଲାଗି ଯଦି ରଖିବେ, ଭୋଗ ବନେଇ ପାରିବେ। ଗାଈ କ୍ଷୀରରେ ବନେଇଲେ ଭଲ। ଯଦି ଗାଈ କ୍ଷୀର ନ ମିଳୁଛି, ପ୍ୟାକେଟ୍ କ୍ଷୀର ବାଧ୍ୟ ଆମକୁ, ଯାହାକି ଆମର ଭୋଗ ବନେଇବାରେ, କ୍ଷୀରି ବନେଇବାରେ ଆଉ କିଛି ଭୋଗ ବନେଇବାରେ ବି କାମରେ ଆସିଥାଏ। ଆଉ ଏହିପରି ଭାବରେ ପଇଡ଼, ଯାହାକି ଆମର କଳସ ବସିବ। ଆଉ ଏଠି ଆମର ଲାଗିଥାଏ ସବୁ ଜିନିଷ, ଆମ୍ବ ଡାଳ ଆଉ ସୋରିଷ ଗଛର ପତ୍ର, ଫୁଲ, ସୋରିଷ ଡାଳ ଯେଉଁଟା, ଆଉ ଦୁବ, ବରକୋଳି ପତ୍ର, ମୂଳା, ମୂଳା ପୁରା ପତ୍ର ସହିତ ଆଣିବେ, ଆଖୁ, କନ୍ଦମୂଳ, ଅଁଳା, ଅଁଳା ଡାଳ ସବୁ ଆମର ବ୍ୟବହାରରେ ଲାଗିଥାଏ ପୂଜାରେ। ଆଉ ଆପଣ ଚାହିଁଲେ ମାଆଙ୍କର ବହୁତ ହି ପ୍ରିୟ ଦୁର୍ଲଭ ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ, ଯଦି ଆପଣ ପାଉଛନ୍ତି। ସିଜୁ ପତ୍ର ମଧ୍ୟ ମାଆଙ୍କର କଜଳ ବନେଇବାରେ ଲାଗିଥାଏ, ସିଜୁ ପତ୍ର ମଧ୍ୟ ରଖିବେ। ଆଉ ଏହିପରି ଭାବରେ ପଇତା, ଗୁଆ, କାଠିଆ, କାଠ ପାନିଆ ଆଉ ଅଇନା, କଜଳ, ଏସବୁ ଜିନିଷ ତ ଆମର ପ୍ରତିବର୍ଷ ଲାଗିଥାଏ। କଉଡ଼ି, ସେସବୁ ଜିନିଷକୁ ଧୋଇକି ଗୋଟେ ଜାଗାରେ ରଖିଦେଇଥିବେ, ଯାହାକି ପୁରୁଣା ଗତ ବର୍ଷର, ତାକୁ ହିଁ ଆପଣ ପୂଜାରେ ଲଗେଇ ପାରିବେ। ଯାହା ସେ ଗୋଟେ ଥର ପୂଜାରେ ଯେଉଁଟା ଲାଗିଥାଏ, ସେଇଆ ହିଁ ପ୍ରତିବର୍ଷ ଲାଗେ। ଆଉ ଆମର ଯାହା ବି ପୂଜାରେ ଲାଗିବ, ସବୁ ନୂଆ ଅଣା ହେଇଥାଏ। ଯେମିତିକି ଗଙ୍ଗା ଜଳ, ଅଗୁରୁ, ଧାନ ମେଣ୍ଟି, ଘିଅ, ଧୂପ ଆଉ ଆମର ନୂଆ ଧାନ, ଯାହା ଆପଣ ଯଦି କିଣିକି ଆଣିବାକୁ ଚାହୁଁଛନ୍ତି, ଘିଅ। ଘିଅ କିଣିକି ଆଣିବେ, ନହେଲେ ନାହିଁ ଆପଣ ଘରେ ଯଦି ବନାଉଥିବେ ସେଇ ଘିଅକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ସିନ୍ଦୁର, ଚନ୍ଦନ ଯାହା ବି ଆପଣ ପୂଜାରେ ଲଗାଇବେ ସବୁ ନୂଆ ହିଁ କିଣା ହେଇକି ଆସିଥାଏ ମାଣବସା ପୂର୍ବରୁ, ଆଉ ତାକୁ ପଛରେ ଆପଣ ବ୍ୟବହାର କରିବେ, କିନ୍ତୁ ମାଣବସାରେ ନୂଆ ହିଁ ଅଣା ହୁଏ। ମାର୍ଗଶିର ମାସ ପ୍ରତି ଗୁରୁବାର ଦିନ ଭୋରରୁ ହିଁ ଉଠି ସ୍ନାନାଦି ସାରିବେ, ଯାହାକି ଅଁଳା ଓ ହଳଦୀ ଲଗେଇକି ସ୍ନାନ କରାଯାଇଥାଏ। ଏହିପରି ଭାବରେ ସ୍ନାନ କଲା ପରେ ଧଳାରେ ଲାଲ ବର୍ଡ଼ର ଥିବା ନହେଲେ ହଳଦିଆରେ ଲାଲ ବର୍ଡ଼ର ଥିବା ଶାଢ଼ୀ ପିନ୍ଧନ୍ତି ଓ ମୁଣ୍ଡରେ ସିନ୍ଦୁର, ଗୋଡ଼ରେ ଅଳତା ଏହିସବୁ ଲଗେଇକି ଆମର ପୂଜା କରିବାକୁ ବସାଯାଇଥାଏ। ପୂଜା କରିବା ପୂର୍ବରୁ ଝୋଟି ଚିତା ପକାଯାଇଥାଏ। ଭଲରେ ଘରଦ୍ୱାର ସଫାସଫି କରି ଝୋଟି ଚିତା ପକାଯାଇଥାଏ। ପ୍ରଥମେ ଝୋଟି ଚିତାକୁ ପୂଜା କରାଯାଇଥାଏ, ତାପରେ ଘରେ ଠାକୁରଙ୍କୁ ସ୍ଥାପନା କରାଯାଇଥାଏ। ଯେଉଁ ଘର ଦୁଆର ମୁହଁରେ ଝୋଟି ପକାଇଥିବେ ତାକୁ ପ୍ରଥମେ ମାଆଙ୍କୁ ଆବାହନ କରିବା ଲାଗି ପୂଜା କରାଯାଇଥାଏ। ସେଠାରେ ଯେତେ ଫୁଲ ପକାଇଥିବେ, ପାଦ ପକାଇଥିବେ, ପଦ୍ମ ଫୁଲ ପକାଇଥିବେ, ସବୁ ଜାଗାରେ ସେହିପରି ଭାବରେ ଫୁଲ, ଦୁବ, ଦୁବ ବରକୋଳି ପତ୍ର ରଖାଯାଇଥାଏ ଓ ମାଆଙ୍କର ଯେଉଁ ଜାଗାରେ ପୂଜା କରିବେ ସେ ସ୍ଥାନକୁ ମଧ୍ୟ ଏହିପରି ଭାବରେ ଝୋଟି ପକାଯାଇ ମାଆଙ୍କର ଆସ୍ଥାନ ବନାଯାଇଥାଏ। ଏହିପରି ଭାବରେ ଗୋଟେ ଛୋଟ କଳସ ମଧ୍ୟ ରଖାଯାଇଥାଏ, ଯାହାକି କଳସରେ ଆମ୍ବ ଡାଳ ଦେଇକି ମା ଫୁଲ ଦେଇ ବସାଯାଇଥାଏ। ଆଗ କଳସ ପୂଜା କରିବେ, ତାପରେ ଯେଉଁ ପାଦ ପଦ୍ମ ଦିଆ ହେଇ ଲଗା ହେଇଛି ତାକୁ ମଧ୍ୟ, ପାଦ ପଦ୍ମକୁ ମଧ୍ୟ ପୂଜା କରି ମାଆଙ୍କୁ ଆବାହନ କଲା ପରେ, ବାହାର ପୂଜା ସରିଲା ପରେ ଘରେ ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନରେ ଗଙ୍ଗା ପାଣି ଛିଞ୍ଚି ନହେଲେ ପଞ୍ଚାମୃତରେ ପବିତ୍ର କରାଯାଇଥାଏ। ପବିତ୍ର କଲା ପରେ ଆମର ବସାଯାଇଥାଏ କଳସ। କଳସ ସ୍ଥାପନା କରାଯାଇଥାଏ। ପ୍ରଥମେ ଝୋଟି ପକାଯାଇଥାଏ କଳସ ପାଇଁ। କଳସର ଝୋଟି ଉପରେ ଏହିପରି ଭାବରେ ଧାନ ଦେଇକି ପୂର୍ଣ୍ଣ କଳସ ରଖିବେ, ସେଥିରେ ଟିକେ ଗଙ୍ଗା ଜଳ ଢାଳିବେ ଆଉ ଟିକେ ଅଗରୁ ମଧ୍ୟ ଚାହିଁଲେ ଢାଳି ପାରିବେ, ଆଉ ରଖିବେ ସେଥିରେ ଗୋଟେ କଏନ୍ ଆଉ ଦୁବ ଘାସ, ଫୁଲ, ଅକ୍ଷତ ଏମିତି ସବୁ ପକାଇକି ସାତ ପତ୍ର ଥିବା ଆମ୍ବ ଡାଳ ରଖାଯାଇଥାଏ। ସେଥିରେ ସିନ୍ଦୁର ଚନ୍ଦନ ଲଗାଇ ଦିଆଯାଏ। ତାପରେ ଆମର ଗୋଟେ ପଇଡ଼ ରଖାଯାଇଥାଏ ତା ଉପରେ, ତା ଉପରେ ସାଲୁକନା ଦେଇ ଆମର ଫୁଲ, ଦୁବ, ବରକୋଳି ପତ୍ର ରଖାଯାଇଥାଏ। ଏହିପରି କଳସ ସ୍ଥାପନା ପ୍ରଥମେ କଲା ପରେ ତାପରେ ଖଟୁଲିରେ ଆମେ ମାଆଙ୍କୁ ସ୍ଥାପନା କରିବା। ଏହି ପୂଜାରେ ମେନ୍ ହେଲା କଳସ ପୂଜା କରାଯାଇଥାଏ ପ୍ରଥମେ, ସେଇଥିପାଇଁ। ଆଉ କଳସର ପୂଜା ହେଲା ପରେ, କାରଣ କଳସ ହେଲା ଗଣେଶ, ଗଣେଶଙ୍କୁ ଆଗ ଆବାହନ କରାଯାଇଥାଏ ସବୁ ପୂଜାରେ। ଏହିପରି ଭାବରେ ପରେ ଆମର ଖଟୁଲିରେ ଗୋଟେ ଲାଲ ରଙ୍ଗର କପଡ଼ା ବିଛାଇ ଦେବା, ତା ଉପରେ ଧାନ ମଧ୍ୟ ବିଛାଇ ଦେଇ ଆମେ ସେର ଆଉ ମାଣ ଭିତରେ ପୁରା ପୁରା କରିକି, ପୁରା ଫୁଲ୍ କରିକି ଧାନ ଦେଇଦେବା, ଯେମିତିକି ଧାନ ଉଛୁଳିକି ତଳେ ପଡ଼ିବ। ଗୁଆ ଯେଉଁ ଆମର ପୂଜାରେ ଲାଗିଥାଏ ସେଇ ଗୁଆକୁ ହଳଦୀ ପାଣିରେ ଧୁଆଯାଇ ସେ ମାଣ ସେର ଉପରେ ରଖାଯାଏ। ତାପରେ ମାଆଙ୍କର ହଳଦୀ ଆଉ କଉଡ଼ିରେ ଆଖି କରାଯାଏ। କଉଡ଼ିରେ ଆଖି କଲା ପରେ କଜଳ ଲଗାଯାଏ। କଜଳ ଲଗାଇବେ, ମାଆଙ୍କୁ ସିନ୍ଦୁର ଲଗାଯାଇଥାଏ, ମା ବହୁତ ସୁନ୍ଦର ଲାଗିଥାନ୍ତି। ଏହିପରି ଭାବରେ ମାଆଙ୍କୁ ସଜାଯାଇଥାଏ। ଆପଣ ଯଦି ଚାହୁଁଛନ୍ତି ସୁନା ହାର, ସୁନା କାନଫୁଲ ମଧ୍ୟ ମାଆଙ୍କୁ ପିନ୍ଧାଇ ପାରିବେ, ନୂଆ ଯଦି ରଖିଥିବେ। ପିନ୍ଧା ହେଇଥିବା ପୁରୁଣା ବୋଧେ ପିନ୍ଧାଯାଏ ନାହିଁ। ନୂଆ ଯଦି ରଖିଥିବେ ତାହେଲେ ନୂଆ ହାର କାନର ମାଆଙ୍କୁ ପିନ୍ଧାଇ ପାରିବେ। ତାପରେ ଆମର ଧାନ ମେଣ୍ଟି ଦେଇକି ତାପରେ ଲାଲ ରଙ୍ଗର ଯେଉଁ ଚୁନରି ରଖିଥିବେ, ପୁରୁଣା ଚୁନରି ଯେଉଁ ଥିବ ବି ସେ ଚୁନରି ମାଆଙ୍କ ଉପରେ ରଖିବେ। ଦେଇକି ତା ଉପରେ ଆଉ ଗୋଟେ ମାଳ, ଫୁଲମାଳ, ଯାହା ବି ମାଳ ଆପଣ ମାଆଙ୍କୁ ଅର୍ପଣ କରିବାକୁ ଚାହୁଁଛନ୍ତି ସେ ମାଳ ମଧ୍ୟ ମାଆଙ୍କୁ ଲଗାଇବେ। ତାପରେ ଆପଣ ଯେଉଁ ରଖିଥିବେ ଫୁଲ ସବୁ ରଖିବେ ମାଆଙ୍କ ପାଖରେ, ଆଉ ପଦ୍ମ ଫୁଲ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଏ। ପଦ୍ମ ଫୁଲ ଯଦି ପାଉଛନ୍ତି ତାହେଲେ ତାକୁ ରଖିବେ। ଆଉ ଏହିପରି ମୂଳା ରଖାଯାଇଥାଏ, ପୁରା ପତ୍ର ସହିତ ମୂଳା ରଖିବେ, ଆଉ ରଖିବେ ଆଖୁ, ଆଉ କନ୍ଦମୂଳ, କଦଳୀ, ଆଉ ଅଁଳା ରଖାଯାଇଥାଏ, ଅଁଳା ଡାଳ ମଧ୍ୟ ରଖାଯାଇଥାଏ। ଦୁର୍ଲଭା ଯଦି ପାଉଛନ୍ତି ଦୁର୍ଲଭା ମଧ୍ୟ ରଖିପାରିବେ, ମାଆଙ୍କର ବହୁତ ପ୍ରିୟ। ଆଉ ଅଦା ରଖାଯାଇଥାଏ। ଆଉ ସେହିପରି ଲାଲ ରଙ୍ଗର ଶଙ୍ଖା ସିନ୍ଦୁର ମଧ୍ୟ ମାଆଙ୍କୁ ଦିଆଯାଏ, ଅର୍ପଣ କରାଯାଇଥାଏ। ତ ଲାଲ ଶଙ୍ଖା ସିନ୍ଦୁର ମଧ୍ୟ ମାଆଙ୍କୁ ଅର୍ପଣ କରିବେ। ତାପରେ ଦୀପ ଗୋଟେ ଲଗାଯିବ, ଯାହାକି ଅଖଣ୍ଡ ଦୀପ କଳସ ପାଖରେ ଲଗାଇବେ। ସେଇ ଦୀପଟି ପୁରା ଜଳିବ ଦିନ ସାରା, ଯେମିତି ଦେଖିବେ ଲିଭିବନି, ଦେଖୁଥିବେ, ସବୁବେଳେ ଧ୍ୟାନ ଦେଇଥିବେ। ସେଇ ଦୀପଟି ଦିନ ସାରା ଜଳିବ। ଆଉ ଅଲଗା ଦୀପ ରଖିବେ, ଯାହାକୁ ମାଆଙ୍କୁ ବନ୍ଦେଇବା ପାଇଁ। ଯେଉଁ ଦୀପ ଆମର ଅଖଣ୍ଡ ଦୀପ ରଖାହେବ, ସେଥିରେ ମାଆଙ୍କୁ ବନ୍ଦା ହେବ ନାହିଁ। ଆପଣ ଯେତେବେଳେ ବନ୍ଦେଇବେ, ସେତେବେଳେ ଅଲଗା ଦୀପରେ ମାଆଙ୍କୁ ବନ୍ଦେଇବେ। ତାପରେ ମାଆଙ୍କର ସକାଳେ ସବୁ ମାଆଙ୍କୁ ସଜେଇ ସାରିଲା ପରେ ମାଆଙ୍କ ପାଖରେ ବାଳଭୋଗ କରାଯାଇଥାଏ। ବାଳଭୋଗରେ ଛେନା, ଗୁଡ଼, କଦଳୀ, ନଡ଼ିଆ କୋରା, ମହୁ ଏମିତି ସବୁ ପକାଇ, କର୍ପୂର ପକାଇକିନା, ଆପଣ ଫଳ ଫଳ ଚାହିଁଲେ ବି ପକାଇକି ମାଆଙ୍କୁ ବାଳଭୋଗ ପ୍ରଥମେ ଭୋରୁ ଅର୍ପଣ କରାଯାଇଥାଏ। ପ୍ରଥମେ କଳସକୁ ଅର୍ପଣ କରିବେ, ତାପରେ ମା ଲକ୍ଷ୍ମୀଙ୍କି ଅର୍ପଣ କରିବେ। ଆଉ ମାଆଙ୍କର କଜଳପାତି ମଧ୍ୟ ତାଙ୍କ ପାଖରେ ରଖାଯାଇଥାଏ। ଆଉ ଏହିପରି ଭାବରେ ଆମର ସବୁ ମାଆଙ୍କୁ ଅର୍ପଣ କଲା ପରେ, ଆପଣ ବାଳଭୋଗ ସରିଲା ପରେ ଶଙ୍ଖୁଡ଼ି ଭୋଗ 12ଟା ଭିତରେ ହିଁ ଦିଆଯାଇଥାଏ, 12ଟା ପରେ ଦିଆଯାଏନି। 12ଟା ଭିତରେ ଶଙ୍ଖୁଡ଼ି ଭୋଗରେ ଆପଣ ଯାହା ବି ଆପଣଙ୍କ ଘରେ ଦିଆ ହେଉଥିବ, ଯଦି ଖିଚିଡ଼ି, ଶାଗ ତରକାରୀ, ଚିତଉ ପିଠା, ବରା, ଏହିପରି ଭାବରେ ମୁଁ ସବୁ କରିକି ଦିଏ। ଆମ ଘରେ ସେହିପରି ଭାବରେ କରାଯାଇଥାଏ। ଆପଣଙ୍କ ଘରେ ଯାହା କରାଯାଉଥିବ। ବହୁତ ଲୋକଙ୍କ ଘରେ ଚାରି ପାରି ଅଲଗା ଅଲଗା ଭୋଗ ଲଗେଇଥାନ୍ତି। ଆମର ଗୋଟେ ପାଳି ବସା ହୁଏ, ଗୋଟେ ପାଳି ଉଠା ହୁଏ, ତ ତେଣୁ ଆମର ସବୁ ଜିନିଷ ଆମେ ଗୋଟେ ପାଳିରେ ହିଁ କରିକି ଭୋଗ ଲଗା ହେଇଥାଏ। ଆଗ କଳସକୁ ଭୋଗ ଅର୍ପଣ କରାଯାଏ, ତାପରେ ମାଆଙ୍କୁ ଭୋଗ ଅର୍ପଣ କରାଯାଏ। ଆଉ ମାଆଙ୍କ ଲାଗି ଆଉ ଗୋଟେ ପତ୍ରରେ ମୁଁ ବାହାର କରିଦେଇଛି ଭୋଗ, ମାଆଙ୍କୁ ସେଇ ଭୋଗଟି ମୁଁ ଅର୍ପଣ କରିଛି। ଏହିପରି ଭାବରେ ଭୋଗ ଅର୍ପଣ କଲା ପରେ ବହି ପଢ଼ାଯାଇଥାଏ, ଆଳତି କରାଯାଇଥାଏ। ଯେଉଁ ଭୋଗ ଆପଣ ଦେଇଥିବେ, ଦେଲା ପରେ ଆଳତି କରିବେ। ବହି ମଧ୍ୟ, ଲକ୍ଷ୍ମୀ ପୁରାଣ ବହି ମଧ୍ୟ ପଢ଼ାଯାଇଥାଏ। ଆଉ ତା ମଣ୍ଡା ପିଠା ମା ଲକ୍ଷ୍ମୀଙ୍କି ଅର୍ପଣ କରାଯାଇଥାଏ। ମଣ୍ଡା ପିଠା ଅର୍ପଣ କଲା ପରେ, ସନ୍ଧ୍ୟା ପୂର୍ବରୁ ହିଁ ଦେଇଦେଲା ପରେ ହିଁ ସନ୍ଧ୍ୟା ଦିଆଯାଇଥାଏ। ଘରେ ଠାକୁରଙ୍କୁ ସନ୍ଧ୍ୟା ଦିଆଯାଇଥାଏ, ମା ଲକ୍ଷ୍ମୀଙ୍କି ମଧ୍ୟ ଆଳତି କରାଯାଇଥାଏ, ପୂଜା କରାଯାଇଥାଏ। ଏହିପରି ଭାବରେ ଦ୍ୱିତୀୟ ପାଳିରେ ମାଣ ବସାଉଥିବେ ଯଦି, ଏହିପରି ଭାବରେ ପୂଜା କରିପାରିବେ। ମାଣ ଯଦି ବସାଉନଥିବେ, ଖାଲି ଫଟୋ ରଖନ୍ତୁ କି ମୂର୍ତ୍ତି ରଖନ୍ତୁ ମଧ୍ୟ, ଏହିପରି ଭାବରେ ସବୁ ଜିନିଷ ମାଆଙ୍କୁ ଅର୍ପଣ କରିକି, ଭୋଗ ଲଗେଇକି ପୂଜା କରିପାରିବେ ଦ୍ୱିତୀୟ ପାଳିରେ ଓ ତୃତୀୟ ପାଳିରେ ମଧ୍ୟ। ମାଣବସା ଗୁରୁବାରରେ ଏହିପରି ସବୁ ପୂଜା ପର୍ବ କରାଯାଇଥାଏ। ମାଆଙ୍କୁ ଭୋଗ ଅର୍ପଣ କରାଯାଇଥାଏ, ମାଆଙ୍କୁ ବିଭିନ୍ନ ପ୍ରକାରର ଜିନିଷ ମଧ୍ୟ ଅର୍ପଣ କରାଯାଇ ପୂଜା କରାଯାଇଥାଏ। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି ଯେ ମାଆଙ୍କୁ, ମହାଲକ୍ଷ୍ମୀଙ୍କି କିପରି ଭାବରେ ପୂଜା କରିବେ ଦ୍ୱିତୀୟ ପାଳିରେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।